ପ୍ରଥମେ ଏକ ଗ୍ରୀନ୍ କଲର୍ର କପଡ଼ା ନେବେ। ତାପରେ ତା ଚାରିଆଡ଼ରେ ହଟ୍ ଗ୍ଲୁ ଲଗେଇକିରି ପୁରା ତାକୁ କଭର୍ କରିଦେବେ। ଚାରିଆଡ଼େ କେମିତି ଲାଗିବ, ଏମିତି କଡ଼ରେ ଛାଡ଼ି ହେବନି। ତ ଲଗେଇଦେଲା ପରେ ମଝିରେ ଟିକେ ଗ୍ୟାପ୍ ଛାଡ଼ିବେ ଆଉ ସେ ଗ୍ୟାପ୍ରେ ତୁଳା ପୁରା ସେ ତକିଆ ସାରା ଭର୍ତ୍ତି କରିଦେବେ। ଏଇଟା ଏକ ତକିଆ ହେବାକୁ ଯାଉଛି ନା। ତାପରେ ସେ ଯେଉଁ ଗ୍ୟାପ୍ଟାକୁ କଭର୍ କରିଦେବେ ଅଠା ଦେଇକିରି। ଏଥି ଭିତରେ ଆପଣ ଯଦି ସତ ଭାରତୀୟ ହେଇଥିବେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍ କରି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ତାପରେ ଏକ ବଡ଼ କନା ନେଇକି ତାରେ ଗୋଟେ ଗୋଲ କରିବେ ରାଉଣ୍ଡର ଦ୍ୱାରା ଆଉ ତାପରେ କଇଁଚିରେ କାଟିଦେବେ। ଭଲ ଭାବରେ କାଟିବେ କିନ୍ତୁ ଆସିବ। ତାପରେ ଏଇଭଳି ଚାରୋଟି ଜିନିଷ କରିବେ। ତାପରେ ଏ ଚାରିଆଡ଼େ ଅଠା ଲଗେଇଦେବେ। ତାପରେ ଏ ଭିତରେ ମଧ୍ୟ ଟିକେ ତୁଳା ମାରିକି ଏ ଚାରିଆଡ଼େ ଯାକୁ ଛୁଞ୍ଚି ଆଉ ସୂତା ଦ୍ୱାରା ସିଲେଇ ଦେବେ। ଏହିପରି ସାତଟି ଭଳି କରିଦେବେ। ତାପରେ ଆ ଚାରିଆଡ଼େ ଅଠା ଲଗେଇକିରି ଏମିତି ଦାନ୍ତ ଭଳିଆ କରିଦେବେ। ଦୁଇ ସାଇଡ଼ରେ ଲଗେଇବେ। ତାପରେ ଭିତରେ ହଟ୍ ଗ୍ଲୁ ଲଗେଇକିରି ଗୋଟେ ଅଠା ଟାଇପ୍ର ଚିପକେଇ ଦେବେ। ତାପରେ ଆଉ ଗୋଟେ ସେମିତି ସୂତା ନେବେ ଗୋଲ ଆକାରର, ତାହିଁ ମଧ୍ୟରେ ମଧ୍ୟ ତୁଳା ରଖିବେ ଓ ତାକୁ ସୂତା ଆଉ ଛୁଞ୍ଚି ଦ୍ୱାରା ସିଲେଇ ଦେବେ। ତାକୁ ଆଖି ରୂପେ ବ୍ୟବହାର କରିବେ ଓ ଦୁଇଟି କଳା ଲଗେଇଦେବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଏକ ଆରାମଦାୟକ ତକିଆ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ସପୋର୍ଟ ଆମକୁ ବହୁତ ଦରକାର ଅଛି।